ସେ କୋରାପୁଟ ଆଦିବାସୀ ଲକ୍ଷ୍ମଣ ନାୟକ ହୁଅନ୍ତୁ, ଗୋପବନ୍ଧୁ ଦାସ ହୁଅନ୍ତୁ, ଉତ୍କଳ ପୂର୍ଣ୍ଣ ବାବୁସାହେବ ଦାସ ହୁଅନ୍ତୁ, ବ୍ୟାସକବି ଫକୀର ମୋହନ ସେନାପତି ହୁଅନ୍ତୁ, ସେ ରମାଦେବୀ ହୁଅନ୍ତୁ, ମାଳତୀ ଦେବୀ ହୁଅନ୍ତୁ, ସରଳା दिवस पर STSWNCC, JDJWNCC, Youth Red Cross, Scout Guide and all civilian troop आपके सामने रेड तिरके के लिए अजरब एकत्रित हुई अभिवादन ग्रहण करने प्रस्तुत होती विभिन्न स्कूल कॉलेज एनसीसी कैडेट मैंने सहित अनुधावन कर धीरे धीरे मुख्य अतिथि निजर जान माध्यम अभिवादन ग्रहण कर एनसीसी कैडेट मान निकट स्काउट गाइडर प्रणव पावेल प्रतिष्ठाता स्थान में पहुँचते कुनि कुनि पिला माने विभिन्न पब्लिक स्कूल सेंट्रल स्कूल विभिन्न हाई स्कूल विभिन्न कॉलेज छात्र छात्री मान बहु संख्यार ITI स्कूल ITI कॉलेज छात्र छात्री माने सम्मान प्रदर्शन कर आनंद जिलापाल महोदय सम्मान ग्रहण कर उपस्थित सम्मुख एनसीसी कैडेट मान द्वारा मुख्य अतिथि को अभिवादन देते वर्तमान सुंदर भाव निजर अभिवादन को से प्रमाणित कर अभिवादन ग्रहण करने स्वरूप सभी सम अभिवादन जनाउछन्ति। जाति देश सम्मान देश प्रीति जाति प्रीति बढ़ेवा यह एकमात्र प्रकृष्ट कार्य प्रशासन तरफ पछे पछे आसुचंती अभिवादन कले झाड़ेश्वर हाईस्कूल घसीपुरा एनसीसी कैडेट माने कमांडर आगे अभिवादन देवा संगे संगे एनसीसी पताका को
କୁନି ଝିଅ ଅଭିବାଦନ ସ୍ୱରୂପ ପତାକାକୁ ଅବଦମିତ କରିଛନ୍ତି। ମୁଖ୍ୟ ଅତିଥିଙ୍କ ପଟକୁ ଧାରେଶ୍ୱର ହାଇସ୍କୁଲ ଘସିପୁରା ଏନସିସି କ୍ୟାଡେଟ୍। ପିଲାମାନଙ୍କ ମଧ୍ୟରେ ଆମେ ଲକ୍ଷ୍ୟ କରୁଛୁ ଅନେକ ଉର୍ଜା ରହିଛି, ସେମାନଙ୍କ ମଧ୍ୟରେ ଅପୁରନ୍ତ ଆନନ୍ଦ ରହିଛି, ଦେଶପ୍ରୀତି ରହିଛି, ଅନୁଭବ କରୁଛୁ। ଜୀବନ ତମାମ ଧାରେଶ୍ୱର ହାଇସ୍କୁଲ ପଛେ ପଛେ ପିଏନ୍ ହାଇସ୍କୁଲ ଆନନ୍ଦପୁର ଏନସିସି କ୍ୟାଡେଟ୍ ମାନେ ପ୍ରଦାନ କରିଛନ୍ତି ମାନନୀୟ ଉପଜିଲ୍ଲାପାଳ ଚିତ୍ତରଞ୍ଜନ ମହାନ୍ତ ମହୋଦୟଙ୍କୁ। ବଳଭଦ୍ର ନାରାୟଣ ହାଇସ୍କୁଲ ଆନନ୍ଦପୁର ଉପଖଣ୍ଡର ସବୁଠାରୁ ପୁରାତନ ହାଇସ୍କୁଲ, ତାଙ୍କ ପଛେ ପଛେ ଅଛନ୍ତି ଝାଡ଼େଶ୍ୱର ହାଇସ୍କୁଲ ଘସିପୁରା। ସେମାନେ ସ୍କାଉଟ୍ ଗାଇଡ୍, ଯାହାକୁ ବେଡେନ୍ ପାୱେଲ ଇଂଲଣ୍ଡରେ ଆରମ୍ଭ କରିଥିଲେ, ସାରା ବିଶ୍ୱର 192ଟି ଦେଶରେ ବର୍ତ୍ତମାନ ପ୍ରଦାନ କରୁଛନ୍ତି ମାନନୀୟ ଉପଜିଲ୍ଲାପାଳ ମହୋଦୟଙ୍କୁ। ସ୍କାଉଟ୍ ଗାଇଡ୍ ଆଜି ସାରା ବିଶ୍ୱରେ ନାଁ କମେଇଛି, ବିଭିନ୍ନ ସେବାମୂଳକ କାର୍ଯ୍ୟ କରି ବିଭିନ୍ନ ବାତ୍ୟା ବନ୍ୟା ସମୟରେ ସେମାନେ ମଧ୍ୟ ନିଜର କାର୍ଯ୍ୟ ସମାପନ କରି ଆଜି ବିଶ୍ୱସ୍ତରରେ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ତେଣୁ ସ୍କାଉଟ୍ ଗାଇଡ୍ରେ ବ୍ରଜବନ୍ଧୁ ଗଭର୍ଣ୍ଣମେଣ୍ଟ ସ୍କୁଲ ଜୁନିୟର ରେଡ୍ କ୍ରସର ଛାତ୍ରଛାତ୍ରୀମାନେ ହେନେରୀ ଡୁନାଙ୍କ କରୁଛନ୍ତି। ଏବେ ଏସ୍ଏନ୍ ହାଇସ୍କୁଲ ପଦମପୁର ସ୍କୁଲ ଛାତ୍ରଛାତ୍ରୀମାନେ ଆସୁଛନ୍ତି। ସିରିଏଲ ନାହିଁ, ପ୍ରାଥମିକ ଉନ୍ନୀତ ବିଦ୍ୟାଳୟ ଘସିପୁରା। କୋନେ ପିଲାମାନେ ସେମାନେ ଅଭିବାଦନ ପ୍ରଦର୍ଶନ କରୁଛନ୍ତି ମାନନୀୟ ମୁଖ୍ୟ ଅତିଥିଙ୍କ ଉଦ୍ଦେଶ୍ୟରେ। ମାନେ ସୁନ୍ଦର ଭାବରେ ତାଙ୍କର ଅଭିବାଦନ ପ୍ରଦର୍ଶନ କରୁଛନ୍ତି। এই জাতীয় পতাকা ମାନନୀୟ ମୁଖ୍ୟ ଅତିଥିଙ୍କ ଉଦ୍ଦେଶ୍ୟରେ। ପରେ ପରେ ଆସୁଛନ୍ତି ବିବେକାନନ୍ଦ ଶିକ୍ଷା ମନ୍ଦିର ଫକୀରପୁର ଛାତ୍ର ଅତିଥିଙ୍କୁ ସେମାନେ ଅଭିବାଦନ ପ୍ରଦର୍ଶନ କରୁଛନ୍ତି। ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲ ଘସିପୁରା। କୋନେ ପିଲାମାନେ ସୁନ୍ଦର ଭାବରେ ତାଙ୍କର ପ୍ୟାରେଡ୍ ପ୍ରଦର୍ଶନ କରୁଛନ୍ତି। ଦେଶ ମାତୃକା ଆନନ୍ଦପୁର ୟୁପି ସ୍କୁଲ ଆନନ୍ଦପୁର ଗ୍ରୀନ କଲରର ଆସୁଛନ୍ତି, ମାଟିଆ ରଙ୍ଗର ୟୁନିଫର୍ମ ବ୍ଲେଜର ପିନ୍ଧିଛନ୍ତି, ଧଳା ଟୋପି। ସେଣ୍ଟ ଜାଭିୟର ସ୍କୁଲ ଫକୀରପୁର କଳା ଏବଂ ପାଉଁଶିଆ କଲରର ୟୁନିଫର୍ମ। ମାନ୍ୟବର ମୁଖ୍ୟ ଅତିଥି ଉପଜିଲ୍ଲାପାଳ ମହୋଦୟ। ତାଙ୍କ ପଛେ ପଛେ ଆସୁଛନ୍ତି ତେଲଙ୍ଗପଡ଼ା ସ୍କୁଲ ତେଲଙ୍ଗପଡ଼ା। ପିଲାମାନେ ବର୍ତ୍ତମାନ ଅଭିବାଦନ ଦେଉଛନ୍ତି ଜାତୀୟ ପତାକା ଉଦ୍ଦେଶ୍ୟରେ। ତାଙ୍କ ପଛେ ପଛେ ଆସୁଛନ୍ତି ଏସ୍ଏନ୍ ହାଇସ୍କୁଲ ପଦ୍ମପୁର। ସେମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ, ଧନ୍ୟବାଦ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ସେମାନେ ନିଜର ଅଭିବାଦନ ପ୍ରଦାନ କରୁଛନ୍ତି ଜାତୀୟ ପତାକା ଉଦ୍ଦେଶ୍ୟରେ ମାନନୀୟ ମୁଖ୍ୟ ଅତିଥିଙ୍କ ଉଦ୍ଦେଶ୍ୟରେ। ତାଙ୍କ ପଛେ ପଛେ ଆସୁଛନ୍ତି ଏସ୍ଏନ୍ ହାଇସ୍କୁଲ ପଦ୍ମପୁର। ଏସ୍ଏନ୍ ହାଇସ୍କୁଲ ପଦ୍ମପୁର ନାଲି ହଳଦିଆ ଏବଂ ଗ୍ରୀନ୍ ୟୁନିଫର୍ମ ପିନ୍ଧିଛନ୍ତି ଏସ୍ଏନ୍ ହାଇସ୍କୁଲ ପଦ୍ମପୁର। ଧନ୍ୟବାଦ। ତାଙ୍କ ପଛେ ପଛରେ ଆସୁଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଘସିପୁରା। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସେମାନେ ଉତ୍ତରୀୟ ହଳଦୀ କଲର ଧଳା ଟୋପି ପିନ୍ଧିଛନ୍ତି ଓଡ଼ିଶା ପ୍ରାକ୍ଟିସିଂ ଗାର୍ଲସ ହାଇସ୍କୁଲ ଫକୀରପୁର ଛାତ୍ରୀମାନେ। ତାଙ୍କୁ ଅନେକ ଧନ୍ୟବାଦ।
ସେମାନେ ଜାତୀୟ ପତାକା ତଥା ମାନନୀୟ ମୁଖ୍ୟ ଅତିଥିଙ୍କୁ ବହୁତ ସୁନ୍ଦର ଅଭିବାଦନ ପ୍ରଦର୍ଶନ କରୁଛନ୍ତି। ତାଙ୍କ ପଛେ ପଛେ ଆସୁଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆନନ୍ଦପୁର ସିନିୟର ଗ୍ରୁପ ଛାତ୍ରଛାତ୍ରୀମାନେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍କାଏ ବ୍ଲୁ ଏବଂ ହଳଦିଆ ପୋଷାକ କରୁଛନ୍ତି ଜାତୀୟ ପତାକା ଉଦ୍ଦେଶ୍ୟରେ ଏବଂ ମାନନୀୟ ମୁଖ୍ୟ ଅତିଥିଙ୍କ ଉଦ୍ଦେଶ୍ୟରେ। ତାପରେ ଆସନ୍ତି କେନ୍ଦ୍ରୀୟ ବିଦ୍ୟାଳୟ ଆନନ୍ଦପୁର ଚେକ୍ ସାର୍ଟ ଏବଂ ଏହାପରେ ଦେଶ ଉଦ୍ଦେଶ୍ୟରେ ମାତୃଭୂମି ଉଦ୍ଦେଶ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେଣୁ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ